ନୟାଗଡ଼ ଜିଲ୍ଲାର ବୈଷ୍ଣୋଦେବୀ ମନ୍ଦିର, ଯାହାକି ନୟାଗଡ଼ ସହରର ଯେଉଁ ଜାମୁକୋଣା ଗାଁ ନିକଟରେ ଅବସ୍ଥିତ ଗୋଟିଏ ପାହାଡ଼, ଯାହାର ନାଁ ହେଉଛି ଫତେଗଡ଼ ପାହାଡ଼। ଏହି ଫତେଗଡ଼ ପାହାଡ଼ର 80 ଫୁଟ ଉଚ୍ଚରେ ନିର୍ମିତ ହୋଇଛି ମାତା ବୈଷ୍ଣୋଦେବୀଙ୍କ ମନ୍ଦିର। ଏକ ସୁନ୍ଦର ଆଧ୍ୟାତ୍ମିକମୟ ପରିବେଶ, ଯାହାକି ଫେବୃଆରୀ 2025ରେ ପ୍ରତିଷ୍ଠା କରାଯାଇଛି। 2025 ମସିହା ଫେବୃଆରୀ ମାସରେ ପ୍ରତିଷ୍ଠା ହୋଇଛି ଏହି ବୈଷ୍ଣୋଦେବୀ ମନ୍ଦିର। ମନ୍ଦିରକୁ ଯିବା ବାଟ ଏଇଭଳି ଭାବରେ ରହିଛି। ଯଦିଓ ଟିକେ ଧୂଳି ଧୂସର ହେଉଛି, ସରକାରଙ୍କର ଦୃଷ୍ଟି ପଡ଼ିଲେ ରାସ୍ତା ପକ୍କା ରାସ୍ତା ହେଇଯିବ, ଯିବା ପାଇଁ ସୁବିଧା ହେବ। ତଥାପି ଏହି ରାସ୍ତା ଦେଇ ଆମେ ତ ଯାଇପାରିବା, କିନ୍ତୁ ଧୂଳି ଟିକେ ରହୁଛି। ତେଣୁ ଏହି ରାସ୍ତା ଦେଇ ଜଙ୍ଗଲ ମଧ୍ୟରେ ଆପଣଙ୍କୁ ଯିବାକୁ ପଡ଼ିବ। କାର୍ ଯାଇପାରିବ, ବାଇକ୍ ଯାଇପାରିବ, 4 ହ୍ୱିଲର ସବୁ ତ ଯାଇପାରିବେ। ଆଉ ଛୋଟ ବସ୍ ଯାଇପାରିବ, ବଡ଼ ବସ୍ ଗଲାଭଳି ଟିକେ ଲାଗୁନି, କଞ୍ଜେଷ୍ଟେଡ୍ ରହୁଛି। ତାପରେ ଆମେ ପାର୍କିଂ ବ୍ୟବସ୍ଥା ଖୁବ୍ ସୁନ୍ଦର ରହିଛି, ସ୍ପେସିୟସ୍ ଜାଗା ରହିଛି। ତାପରେ ଏଇଭଳି ଭାବରେ ଚଢ଼ିକିରି ଆମକୁ ଉପରକୁ ଯିବାକୁ ପଡ଼ିବ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ କରିବା ପାଇଁ। ଏମିତି ଚାରିପଟେ ପାହାଡ଼ ରହିଛି, ଗଛ ରହିଛି, ଜଙ୍ଗଲ ରହିଛି। ତାରି ଭିତର ଦେଇ ଏକ ସୁନ୍ଦର ମନମୁଗ୍ଧକର ପରିବେଶ ମଧ୍ୟରେ ଆମକୁ ଆଗେଇ ଯିବାକୁ ପଡ଼ିବ। ପ୍ରତିଦିନ ଅନେକ ଲୋକ, ହଜାର ହଜାର ଲୋକ ଆସୁଛନ୍ତି, କାରଣ ସ୍ଥାନଟି ଏତେ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ଆଧ୍ୟାତ୍ମିକତା ସହିତ ପ୍ରାକୃତିକ ଶୋଭା। ଏଠି ପୁରୁଷ ଏବଂ ମହିଳାଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା ଅଛି। ତେଣୁ ଏଇଠି ବାଟରେ ଆସିଲା ବେଳେ ଆପଣ ଟଏଲେଟ୍ କରିପାରିବେ ଚାହିଁଲେ। ତାପରେ ମାଙ୍କୁ ଠିକ୍ ଯେମିତି ଆମର ରହିଥିଲା ବୈଷ୍ଣୋଦେବୀ ମନ୍ଦିର ଭାରତରେ, ସେମିତି ବୈଷ୍ଣୋଦେବୀଙ୍କର ଗୁମ୍ଫା କରାଯାଇଛି ପାହାଡ଼ ଉପରେ ଖୋଳିକିରି ପାହାଡ଼କୁ, ଏବଂ ଗୁମ୍ଫା ଭିତରେ ମା ବୈଷ୍ଣୋଦେବୀ ଅବସ୍ଥାନ କରିଛନ୍ତି। ତେଣୁ ଗୁମ୍ଫା ଭିତରେ ଯାଇ ଆମେ ମାଙ୍କୁ ଦର୍ଶନ କରିବାର ସୁବିଧା ଏଠି କରାଯାଇଛି। ମୋଟାମୋଟି ଭାବରେ ଫତେଗଡ଼ ପାହାଡ଼ ଉପରେ 80 ଫୁଟ ଉଚ୍ଚରେ ମାଙ୍କୁ ଆସ୍ଥାନ କରି ସ୍ଥାପନ କରିବା ଏକ ସୁନ୍ଦର ପଦକ୍ଷେପ ହେଇଛି। ସେଠାକାର ପ୍ରତିଷ୍ଠା ବାଲାଙ୍କର ଯେଉଁମାନେ କରିଛନ୍ତି, ଯେଉଁମାନେ ଏତିକି କରିବା ପାଇଁ ଆଗଭର ହେଇଛନ୍ତି। ତେଣୁ ନୟାଗଡ଼ ଜିଲ୍ଲା ଫତେଗଡ଼ ପାହାଡ଼ ଉପରେ ମାତା ବୈଷ୍ଣୋଦେବୀଙ୍କୁ ଦେଖିବେ। ଏଠି ଆପଣଙ୍କର ଅନ୍ନପ୍ରସାଦ ମିଳେ ଲେଖା ହେଇଛି। ଆପଣ ଚାହିଁଲେ ଏଠି ମାଙ୍କର ଅନ୍ନପ୍ରସାଦ ମଧ୍ୟ ଖାଇପାରିବେ। ତେଣୁ ଏଠି CCTV କ୍ୟାମେରା ଲାଗିଛି। ତେଣୁ ଯେଉଁମାନେ ଯାଉଛନ୍ତି ପର୍ଯ୍ୟଟକ, ସେମାନଙ୍କର ନିରାପତ୍ତା ପାଇଁ CCTV କ୍ୟାମେରା ଲଗାଯାଇଛି। ଆଉ ମନ୍ଦିର ପାଖାପାଖି ହେଇଯିବ ମାନେ ପ୍ରତି ଗଛରେ ମାତା ବୈଷ୍ଣୋଦେବୀଙ୍କର ଏଇଭଳି କନା ବନ୍ଧା ଯାଇଛି, ଡୋର ବନ୍ଧା ଯାଇଛି, ଏବଂ ଏଠାରେ ହାତ ଧୋଇବାର ବ୍ୟବସ୍ଥା। ଏମିତି ଗୁମ୍ଫା ଭିତରୁ ଆପଣ ଏପଟେ ପ୍ରସ୍ଥାନ, ଅର୍ଥାତ୍ ଆରପଟେ ଆପଣ ଥିଲା ପ୍ରବେଶ, ସେପଟେ ଯାଇ ଏପଟେ ଆପଣ ପ୍ରସ୍ଥାନ କରିବେ। ଏବଂ ଠିକ୍ ଗୁମ୍ଫାର ମଧ୍ୟସ୍ଥଳରେ ମାତାଙ୍କର ଅବସ୍ଥାନ ହେଇଛି। ଗୁମ୍ଫାର ମଧ୍ୟସ୍ଥଳରେ ମାତାଙ୍କର ଅବସ୍ଥାନ। ଏମିତି ଦୁଇ ପଟେ ମଧ୍ୟ ପାଚେରୀ ହେଇଛି ପଥରରେ, ଖୁବ୍ ସୁନ୍ଦର ଲାଗୁଛି। ଗୋଟେ ନୟାଗଡ଼ ଜିଲ୍ଲାର ସବୁଠୁ ଭଲ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଏ ଜାଗାଟି ବର୍ତ୍ତମାନ। ଫତେଗଡ଼ ପାହାଡ଼ ଉପରେ ଥିବା ମାତା ବୈଷ୍ଣୋଦେବୀଙ୍କ ମନ୍ଦିର। ତେଣୁ ଆପଣମାନେ ସମୟ ପାଇଲେ ନିଶ୍ଚିତ ଭାବରେ ଆସନ୍ତୁ। ଆମର ନୟାଗଡ଼ ଆସିବା ସମୟରେ ମାତା ବୈଷ୍ଣୋଦେବୀଙ୍କୁ ଏହି ପାହାଡ଼ ଉପରେ ଦର୍ଶନ କରନ୍ତୁ, ଗୁମ୍ଫା ପରିଦର୍ଶନ କରନ୍ତୁ, ଏକ ନିଆରା ଅନୁଭୂତିକୁ ସାଉଁଟନ୍ତୁ। କାରଣ ଆଧ୍ୟାତ୍ମିକମୟ ପରିବେଶ ସାଙ୍ଗେ ସାଙ୍ଗେ ସୁନ୍ଦରତା ମଧ୍ୟ, ପ୍ରାକୃତିକ ସୁନ୍ଦରତା ମଧ୍ୟ ଉଭୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ତା ଛଡ଼ା ଆପଣ ଏଠାରେ ଅନ୍ନପ୍ରସାଦ ପାଇପାରିବେ। ପାଣିର ମଧ୍ୟ ସୁବ୍ୟବସ୍ଥା ହେଇଛି, ସ୍ନାନ ଶୌଚର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ସବୁ ପ୍ରକାର ସୁବିଧା ଏଠାରେ ଉପଲବ୍ଧ। ନିଶ୍ଚିତ ଭାବରେ ଏହା ପ୍ରଶଂସନୀୟ ପଦକ୍ଷେପ। ଏବଂ ଏଇପଟେ ଆପଣ ଏକ୍ଜିଟ୍ ପ୍ରସ୍ଥାନ କରିବେ। ଆରପଟେ ଆମର ଥିଲା ପ୍ରବେଶ, ଏପଟେ ଆପଣ ସେ ଗୁମ୍ଫା ଭିତରୁ ବାହାରି ତଳକୁ ଆସିବେ। କାରଣ ଏମିତି ସିଡ଼ି ହେଇଛି, ପାହାଚ ହେଇଛି, ପାହାଚ ଦେଇ ଆପଣ ଆରପଟେ ଦେଖନ୍ତୁ। ଏପଟେ ଆମଙ୍କର ପ୍ରବେଶ ସେ ବାଁ ପଟେ ରହୁଛି, ଡାହାଣ ପଟେ ଆପଣଙ୍କର ଏପଟେ ଦେଖାଉଥିଲି ପ୍ରସ୍ଥାନ। ଏବଂ ସେ ପ୍ରବେଶ ଆଉ ପ୍ରସ୍ଥାନ ମଝିରେ ମାଙ୍କର ଏମିତି କାଚ ଭିତରେ ରଖାଯାଇଛି ମୂର୍ତ୍ତି। କାରଣ ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ। ତେଣୁ ଏଇଠି ମାଙ୍କର ଅବସ୍ଥାନ ହେଇଛି। ଏଠି ଆପଣ ମାଙ୍କୁ ସୁନ୍ଦର ଭାବରେ ଦର୍ଶନ କରିପାରିବେ, ବିଗ୍ରହଙ୍କୁ ଦର୍ଶନ କରିପାରିବେ। ଏଠି ମଧ୍ୟ ଦୀପ ବସାଉଛନ୍ତି ଲୋକମାନେ, ପୂଜା ଅର୍ଚ୍ଚନା କରୁଛନ୍ତି।
ଆଉ ମନ୍ଦିର ଭିତରେ ମାଙ୍କର ଯେମିତି ପିଣ୍ଡି ସ୍ଥାପନ ହେଇଛି ସେଭଳି ହେଇଛି। ଏଇପଟେ ଆପଣଙ୍କର ଏଣ୍ଟ୍ରି ବା ପ୍ରବେଶ, ବାଁ ପଟେ ଏମିତି ପ୍ରବେଶ କରିବେ। ସେ ଉପରେ ରହିଲା ଆପଣଙ୍କର ମନ୍ଦିର ଗୁମ୍ଫା ଭିତର ଦେଇକି ଆପଣ ଯିବେ। ସେ ଗୁମ୍ଫା ମନ୍ଦିର ଭିତର ଦେଇ ଆପଣ ଆରପଟେ ଯେଉଁ ପ୍ରସ୍ଥାନ ଥିଲା ବାହାରିବେ। ତେଣୁ ନିଶ୍ଚିତ ଭାବରେ ସୁନ୍ଦର ପଦକ୍ଷେପ। ବୈଷ୍ଣୋଦେବୀ ମନ୍ଦିର ପାଖରେ ଖୁବ୍ ୱାକେବୁଲ୍ ଡିଷ୍ଟାନ୍ସ ଚାଲିକିରି ଯାଇ ହେଉଛି ଏବଂ ସେଠି ରହିଛି ଭୈରବ ଦେବଙ୍କର ମନ୍ଦିର। ମାତା ବୈଷ୍ଣୋଦେବୀଙ୍କ ସହିତ ଭୈରବ ଦେବଙ୍କର ମନ୍ଦିର ମଧ୍ୟ ରହିଛି। ବୈଷ୍ଣୋଦେବୀ ମନ୍ଦିର ପାଖାପାଖି ମଧ୍ୟ ହନୁମାନଙ୍କର ବିଗ୍ରହ ଏମିତି ସ୍ଥାପନା କରାଯାଇଛି। ତେଣୁ ବୈଷ୍ଣୋଦେବୀ ଆସିବା ସମୟରେ ବାଟରେ ଆପଣ ହନୁମାନଙ୍କୁ ଦର୍ଶନ କରିପାରିବେ। ସିଡ଼ି ଚଢ଼ିବା ସମୟରେ ହନୁମାନଙ୍କୁ ଦର୍ଶନ କରିପାରିବେ। ତାପରେ ଆମେ ଚାଲିଲୁ ସେଇ ବାଟ ଦେଇକରି ଭୈରବଙ୍କ ମନ୍ଦିର। ତେଣୁ ଏଇ ବାଟରୁ ଆମେ ଉପରକୁ ଚଢ଼ିଥିଲେ ସେପଟକୁ ଏବଂ ଏଇ ସ୍ଥାନକୁ ଓହ୍ଲେଇକି ଆସି ପହଞ୍ଚିବା ପରେ ପୁଣି ଆମ ସାମ୍ନାରେ ପଡ଼ିଯିବ ଗୋଟେ ରାସ୍ତା। ଖୁବ୍ 100 ମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ସେତକ ଚାଲିକିରି ଗଲେ ଆମେ ଏଇ ବାଟ ଦେଇ ଉପରକୁ ଉଠିଥିଲେ। ତେଣୁ ଏଇ ବାଟ ଦେଇ ଆମେ ତଳକୁ ଗଢ଼ିଲେ। ତାପରେ ଏଠୁ ଲେଖା ହେଇଛି ଆମର ଭୈରବ ବାବା ମନ୍ଦିରକୁ ରାସ୍ତା। ତେଣୁ ସେପଟକୁ ଲେଖା ହେଇଛି ବୈଷ୍ଣୋଦେବୀ ମନ୍ଦିରକୁ ରାସ୍ତା, ଏପଟକୁ ଡାହାଣ ପଟକୁ ଆରୋ ଦିଆହେଇଛି ବା ତୀର ଚିହ୍ନ। ଏଇ ବାଟ ଦେଇ ଆମେ ଯିବା ଭୈରବ ବାବା ମନ୍ଦିରକୁ ବା ଭୈରବ ବାବା ମନ୍ଦିରକୁ। 100 ମିଟର ଖଣ୍ଡେ ଚାଲିକିରି ଗଲେ ଆପଣ ଭୈରବଙ୍କର ମନ୍ଦିର ପଡ଼ିବ। ସେଠି ମଧ୍ୟ ଦେଖନ୍ତୁ ପାଣି ଟାଙ୍କିର ସୁବିଧା ରହିଛି। ତ ପ୍ରତି ଜାଗାରେ ଆପଣ ଭୈରବ ବାବାଙ୍କ ମନ୍ଦିର ହେଉ ବା ବୈଷ୍ଣୋଦେବୀ ମନ୍ଦିର ଯିବାକୁ ହେଲେ ମଧ୍ୟ ବାଟରେ ପାଣିର ସୁବିଧା କରାଯାଇଛି। କାରଣ ଦୂରରୁ ଆସିଥିବା ଲୋକ କାଳେ ପାଣି ସରିଯାଇଥିବା ପାଖରେ, ତେଣୁ ଜଳର ସୁବିଧା କରାଯାଇଛି, ୟୁରିନାଲର ସୁବିଧା କରାଯାଇଛି, ଭୋଗ ମଣ୍ଡପ ରହିଛି। ଏଠି ଆପଣଙ୍କର ଜଳ ସୁବିଧା ରହିଛି, ଆପଣ ହାତ ପାଦ ଧୋଇପାରିବେ। ତାପରେ ଏପଟେ ଟିକେ ଅଧିକା ଜଙ୍ଗଲ ହେଇଛି। ଏଇଭଳି ସିଡ଼ି ଦେଇକରି ଆପଣଙ୍କୁ ଉପରକୁ ଉଠିବାକୁ ପଡ଼ିବ ଭୈରବ ବାବାଙ୍କୁ ଦର୍ଶନ କରିବା ପାଇଁ। ଧୀରେ ଧୀରେ ସିଡ଼ି ଗୁଡ଼ିକ ଏପଟେ ଏତେ ଡେଭଲପ୍ ହେଇନି, କାରଣ 2025 ମସିହା ଜଷ୍ଟ ଫେବୃଆରୀ ମାସରେ ଆରମ୍ଭ ହୋଇଛି। କାମ ମଧ୍ୟ ଜୋରସୋରରେ ଚାଲିଛି। ଆଉ ଗୋଟେ ବର୍ଷ ଭିତରେ ପୁରା ଡେଭଲପ୍ ହେଇଯିବ ମନ୍ଦିର କାର୍ଯ୍ୟ ଏବଂ ଆହୁରି ସୁନ୍ଦର ଆକର୍ଷଣୀୟ ହେଇଯିବ ମନ୍ଦିର। ଆମେ ଯାଇଥିଲୁ ବୈଷ୍ଣୋଦେବୀଙ୍କ ଦର୍ଶନ କରିବା ପରେ ଭୈରବ ବାବାଙ୍କୁ ଦର୍ଶନ କରିବା ପାଇଁ। ଭୈରବ ବାବାଙ୍କ ମନ୍ଦିର ଏଇଭଳି କିଛି କାରୁକାର୍ଯ୍ୟ ହେଇଛି, ବେଶୀ କିଛି କାମ ହେଇନି। ମନ୍ଦିର ପହଡ଼ ପଡ଼ିଥିଲା, ତେଣୁ ଆମେ ଖୋଲା ନଥିଲା, ଏମିତି ଭିତର ମନ୍ଦିର ଦେଇକରି କବାଟ ପାଖ ଦେଇକରି ଫାଙ୍କ ଦେଇକରି ଭୈରବ ବାବାଙ୍କୁ ଦର୍ଶନ କଲେ। ଓମ୍ ନମ ଶିବାୟ, ମା ବୈଷ୍ଣୋଦେବୀ ନମଃ। ତେଣୁ ବୈଷ୍ଣୋଦେବୀ ମନ୍ଦିର ଗଲେ ବୈଷ୍ଣୋଦେବୀ ମନ୍ଦିର ପାଖରେ ହନୁମାନଙ୍କର ବିଗ୍ରହ ରହୁଛି, ବୈଷ୍ଣୋଦେବୀଙ୍କ ବିଗ୍ରହ ରହୁଛି, ଭୈରବ ବାବା ବା ଶିବଙ୍କର ବା ଦେବଦେବ ମହାଦେବଙ୍କର ବିଗ୍ରହ ରହୁଛି। ଏସବୁ ଦେଖିବା ସଙ୍ଗେ ସଙ୍ଗେ ପାହାଡ଼, ଗଛଲତା, ଜଙ୍ଗଲ ଏସବୁର ଅନୁଭୂତି ପାଇବେ। ଆଉ ପାନୀୟ ଜଳର ସୁବିଧା ଅଛି, ଭୋଗର ମଧ୍ୟ ବ୍ୟବସ୍ଥା ଅଛି। ପ୍ରସାଦ ଆପଣ ଅତି ସୁନ୍ଦର ପ୍ରସାଦ ମଧ୍ୟ ପାଇପାରିବେ। ଆଉ ନିଶ୍ଚିତ ଭାବରେ ଆଧ୍ୟାତ୍ମିକତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଅନୁପମ ଭଣ୍ଡାର ହେଉଛି ନୟାଗଡ଼ର ବୈଷ୍ଣୋଦେବୀ ମନ୍ଦିର, ଯାହାକି ଫତେଗଡ଼ ପାହାଡ଼ ଉପରେ 80 ଫୁଟ ଉଚ୍ଚରେ ଅବସ୍ଥିତ ଅଛି। ଆଉ ଗୋଟିଏ କଥା, ମନ୍ଦିର ଯିବାକୁ ଗଲେ ମନ୍ଦିରଟା କେଉଁ ସମୟରେ ଖୋଲା ରହୁଛି କେଉଁ ସମୟରେ ବନ୍ଦ ରହୁଛି ଜାଣିବା ଦରକାର। ସେହି ସମୟ ଅନୁସାରେ ଆପଣ ଯିବେ, ନଚେତ ହଇରାଣ ହେବେ। ସେଠି ଆପଣଙ୍କୁ ପ୍ରାୟତଃ 1.5 ଘଣ୍ଟା 2 ଘଣ୍ଟା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଯିବ। ତେଣୁ ମନ୍ଦିର ପାଖାପାଖି ଯେଉଁଠି ଆମର ଗାଡ଼ି ପାର୍କିଂ କରୁଛି ସେଇ ଜାଗାରେ ଏଇଭଳି ଭୋଗ ଦୋକାନ ରହିଛି। ଆପଣ ଭୋଗ, ଥଣ୍ଡା ପାନୀୟ କିଛି ମଧ୍ୟ ପାଇପାରିବେ। ତେଣୁ ଏସବୁର ସୁବିଧା ମଧ୍ୟ ସେଠାରେ ରହିଛି। ଭୋଗ କିଣି ଆପଣ ମାଆଙ୍କ ପୀଠକୁ ଯାଇପାରିବେ। ଗୋଟିଏ କଥା, ମାଆଙ୍କ ମନ୍ଦିର ଯେତେବେଳେ ମାଆଙ୍କର ପୂଜା ହୁଏ ଭିତରେ, ସେ ସମୟରେ ମନ୍ଦିର ବନ୍ଦ ଥାଏ। ତେଣୁ ସେ ସମୟରେ ଆପଣ ଗଲା ମାନେ ଆପଣଙ୍କୁ ଅଯଥା ସେଠାରେ ବିଳମ୍ବ ହେବ, ଅପେକ୍ଷା କରିବାକୁ ପଡ଼ିବ, ପ୍ରତୀକ୍ଷାରେ ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିବ। ତେଣୁ ଆମେ ଯିବା ଆଗରୁ ସମୟକୁ ଠିକ୍ ଭାବରେ ଜାଣିବା। କେଉଁ ସମୟରୁ ଦେଖନ୍ତୁ, ଏଠି ଲେଖା ହେଇଛି ମା ବୈଷ୍ଣୋଦେବୀ ଦର୍ଶନ ସମୟ ସକାଳ 6:30ରୁ 12:15 ଯାଏଁ ଖୋଲା ରହିବ, 2:15ରୁ ରାତି 8ଟା ଯାଏଁ ଖୋଲା ରହିବ। ତେଣୁ 12:15ରୁ 2:15 ଯାଏଁ ମନ୍ଦିର ବନ୍ଦ ରହିବ। ତେଣୁ ଆପଣମାନେ ଯେତେବେଳେ ଆସୁଛନ୍ତି 12:15ରୁ 2:15 ଭିତରେ ଆଦୌ ଆସନ୍ତୁ ନାହିଁ, କାରଣ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ମାତା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବାକୁ ଆସନ୍ତୁ।
ଭିଡ଼ିଓଟି ଦର୍ଶନ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ମା ବୈଷ୍ଣୋଦେବୀ।